ଏବେ ସାମ୍ନାକୁ ଆସିଲା ବଡ଼ ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣାର ଯାଞ୍ଚ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାର ଯାଞ୍ଚ ରିପୋର୍ଟ। ଏହି ହୃଦୟ ବିଦାରକ ଘଟଣା ପଛରେ ସିଗ୍ନାଲ ସମ୍ବନ୍ଧିତ ତ୍ରୁଟି ଥିବା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ବାହାନଗା ବଜାରର ଷ୍ଟେସନରେ ମାଲ ଗାଡ଼ି ଲୁପ୍ ଲାଇନ୍ ଛିଡ଼ା ହୋଇଥିଲା। ଏହି ସମୟରେ ଚେନ୍ନାଇ ହାଉଡ଼ା ଯାଉଥିବା 12841 କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନରେ ପହଞ୍ଚିଥିଲା। ପ୍ରତି ଷ୍ଟେସନରେ ଅନ୍ୟ ଷ୍ଟେସନକୁ ପାସ୍ କରିବା ପାଇଁ ଲୁପ୍ ଲାଇନ୍ ରହିଥାଏ। ସେହି ଅନୁସାରେ ବାହାନଗା ଷ୍ଟେସନରେ ଅପ୍ ଏବଂ ଡାଉନ୍ ଦୁଇଟି ଲୁପ୍ ଲାଇନ୍ ରହିଛି। କୌଣସି ବି ଟ୍ରେନ୍କୁ ଲୁପ୍ ଲାଇନ୍ରେ ସେହି ସମୟରେ ଛିଡ଼ା କରାଯାଏ ଯେତେବେଳେ ସେହି ସମୟରେ ଅନ୍ୟ କୌଣସି ଟ୍ରେନ୍କୁ ଷ୍ଟେସନରୁ ଛଡ଼ାଯାଏ। ବାହାନଗା ଷ୍ଟେସନରେ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍କୁ ପାସ୍ କରିବା ପାଇଁ ମାଲ ଗାଡ଼ିକୁ ଲୁପ୍ ଲାଇନ୍ରେ ଛିଡ଼ା କରାଯାଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ଗତିରେ ମେନ୍ ଲାଇନ୍ ଗତି କରୁଥିଲା। ସେହି ସମୟରେ ଅନ୍ୟ ଲାଇନ୍ରେ ବିପରୀତ ଦିଗରୁ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ଗତି କରୁଥିଲା। ବାହାନଗା ଷ୍ଟେସନରେ ଏହି ଟ୍ରେନ୍ ଅଟକିବାର ନଥିଲା, ତେଣୁ ଦୁଇଟି ଟ୍ରେନ୍ ଦ୍ରୁତ ଗତିରେ ମାଡ଼ି ଯାଉଥିଲା। ରିପୋର୍ଟ ଅନୁସାରେ ମେନ୍ ଲାଇନ୍ରେ ସିଗ୍ନାଲ ସବୁଜ ହେବାର ଥିଲା ଏବଂ କରମଣ୍ଡଳ ଏକ୍ସପ୍ରେସ୍ ଉକ୍ତ ଲାଇନ୍ରେ ସିଧା ଯିବାର ଥିଲା, ମାତ୍ର ଏମିତି ହୋଇନଥିଲା। ଆର୍ଆଇ ରୁଟ୍ ରିଲେ ଇଣ୍ଟରକଲିଂ ସମ୍ପୂର୍ଣ୍ଣ ବିଫଳ କାରଣରୁ ଘଣ୍ଟା ପ୍ରତି 128 କିଲୋମିଟର ଗତିରେ ଗତି କରୁଥିବା କରମଣ୍ଡଳ ଏକ୍ସପ୍ରେସ୍ ପଏଣ୍ଟ ନମ୍ବର 17A ନିକଟରେ ବାମକୁ ମୋଡ଼ି ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା। ମାଲଗାଡ଼ି ପଛପଟୁ ଧକ୍କା ମାରିଥିଲା। ଧକ୍କା ଏତେ ଭୀଷଣ ଥିଲା ଯେ କରମଣ୍ଡଳ ଏକ୍ସପ୍ରେସ୍ 15 ବଗି ଲାଇନ୍ଚ୍ୟୁତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଜାଗ ନ୍ୟୁଜ୍ ଓଡ଼ିଶା।